ସେଇ ଆୱାର୍ଡ ସେରିମନିରେ ଦେଖା ହେଇଥିଲା। ଦେଖାଲା ପରେ ମୁଁ ପଚାରୁଥିଲି ମାଉସୀ କ'ଣ କେମିତି ହେଲା, ସେଠି ଆୱାର୍ଡ ବି ଆନାଉନ୍ସମେଣ୍ଟ ହେଲା। ତ ମୋତେ ନିଜକୁ ଭାରି ଦୁଃଖ ଲାଗିଲା କି ନାଇଁ, ଜଣେ ଆମ ଓଡ଼ିଶାରୁ ଏମିତି ବି ସାହସୀ ଲୋକ ଅଛନ୍ତି, ଆଉ ମୁଁ ଏଇ ପାହାଡ଼ ଚଢ଼େଇ ଇଏ କରେ ସାହସ ଦେଖାଏ, କିନ୍ତୁ ନିଜ ଜୀବନ ଦେଇ ଅଲଗା ଲୋକକୁ ବଞ୍ଚେଇବା, ମୁଁ ଯେତିକି ପାହାଡ଼ ଚଢ଼ିଯିବି ତାଠୁ ଆହୁରି ସାତ ଗୁଣା ଇଏ। ତ ସେଥିପାଇଁ ମୋତେ ଯେଉଁ ଆୱାର୍ଡ ପଇସା ମିଳିଥିଲା ସେଥିରୁ ଲକ୍ଷେ ଟଙ୍କା ମୁଁ ମାଉସୀଙ୍କୁ ଦେବା ପାଇଁ ଆସିଥିଲି, ମୋ ତରଫରୁ ମୁଁ ଯେତିକି ହେଲ୍ପ କରିପାରିବି ବୋଲି। ଆଉ ପିଲା ତାଙ୍କ ପିଲା ସାଙ୍ଗରେ କଥା ହେଇଛି, ତାର ଯାହା କ୍ୟାରିୟର ଦରକାର, ଏମିତି ସାହସୀ ଲୋକଙ୍କ ପିଲା ସେମିତି ବ୍ଲଡ୍ ଥିବ, ଡିଫେନ୍ସ ଯିବାର ଅଛି, ପୋଲିସ ଚାକିରି କରିବାର ଅଛି, ତାକୁ ମୁଁ ହେଲ୍ପ କରିବି, ଟ୍ରେନିଂ ଦେଇଦେବି, ଆମର ଟ୍ରେନିଂ ଆକାଡେମୀ ଅଛି ଏଇସବୁର, ସେଇଥିପାଇଁ ଆସିଥିଲି। ଗୋଟେ ପୋଲ ତ ନିହାତି ହେବା ଦରକାର, କିଛି ନହେଲେ ବି ହ୍ୟାଙ୍ଗିଂ ବ୍ରିଜ୍ଟେ ତ ଶସ୍ତାରେ ହେଇପାରିବ, ଲୋକ ଚାଲିକି ଯାଇପାରିବ, ମୋଟରସାଇକେଲ୍ଟେ ଯାଇପାରିବ, ହେବା ଦରକାର, ରିକ୍ୱେଷ୍ଟ କରିବା କଥା। ଆମେ ଆମେ ଦେଖିଲେ ଜାଣିଲେ, ଯାହା ହଉ ମିଡ଼ିଆ ଭାଇମାନେ ଆପଣ ଆମ ବାର୍ତ୍ତାଟି ନେଇ ପହଞ୍ଚେଇବେ, ପୋଲ ହେବା ଦରକାର। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପିଲାମାନଙ୍କୁ ବି, ଭାଇ ସୁଇମିଂ ଶିଖିବ, ମୁଁ ପିଲାଦିନୁ ସୁଇମିଂ ଶିଖିଛି ବୋଲି ସମୁଦ୍ରରେ 10 କିଲୋମିଟର ପହଁରି ପାରୁଛି, ଏମିତି କେହି ମାନେ ଡଙ୍ଗା ବୁଡ଼ିଗଲେ ଯେମିତି ମରନି, ନାଇଁ କେହି ମରିବେନି, ଆଉ ସଦାବେଳେ ଆକ୍ଟିଭ ରହିବ। ଆମେ କାହା ଏଗେନଷ୍ଟରେ ତ କହିବାନି, ଆମେ ଆମେ ଯୋଉଟା କଷ୍ଟ ଦେଖିଲେ ଲୋକଙ୍କର ସେଇଟା ନେଇ ପହଞ୍ଚେଇ ଦେବା। ଆମେ ଦେଖିଲୁ ଲୋକ କି କଷ୍ଟରେ ଅଛନ୍ତି, କିଛି ଜିନିଷ କଲେ ମାନେ 10 ଥର ଭାବିବାକୁ ପଡୁଥିବ, ମାନେ ମୁଁ ଯୋଉ ହିସାବରେ ଭାବୁଛି, ଗୋଟେ କଲେଜ ଯିବାର ଥିବ ତାକୁ 10 ଥର ଭାବିବାକୁ ପଡୁଥିବ, କୋଉଠି ପାଠ ପଢିବି, ମେଡିକାଲ ହେଲେ କେହି ଯା କଷ୍ଟ ହଉଥିବ, କେତେ ରାତିରେ ଜଣେ ଅସୁବିଧାରେ ପଡିଲା, କେମିତି କ୍ରସ୍ କରିବ, ଆଇ ଥିଙ୍କ ଦେ ଡିଜର୍ଭ ଅ ବ୍ରିଜ, ସେଇଟା ଆମେ କହିବା କଥା କହିବା। ଆଉ ଆପଣ ଭାଇମାନଙ୍କୁ ରିକ୍ୱେଷ୍ଟ, ସେଇଟାକୁ ବଜେଇବେ, ଲୋକ ଜାଣନ୍ତୁ। ଆଉ